ଫେଭରେଟ୍ ଶୋ ସତ କଥାକୁ ଆମେମାନେ ହସ୍ପିଟାଲ କ'ଣ ପାଇଁ ଯାଉ? ଜୀବନ ବଞ୍ଚାଇବା ପାଇଁ। ହେଲେ ମୁଁ ଗୋଟେ ଗୋଟେ କଥା ବୁଝିପାରାନି, ମୁଁ ମାନୁଛି ଆଜ୍ଞା, ଯେତେବେଳେ ଗୋଟେ ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ ବହୁତ ଲୋକ ଆସୁଛନ୍ତି, ସେଇ ଜାଗାରେ କର୍ମଚାରୀଙ୍କ ସଂଖ୍ୟା ବହୁତ କମ୍, କିନ୍ତୁ ତାପରେ ବି ଆଜ୍ଞା ଗୋଟେ କଥା କହି, ଆପଣଙ୍କର ସିନା କର୍ମଚାରୀ କମ୍ ଅଛନ୍ତି, ହେଲେ ଯିଏ ନେଇକି ତାଙ୍କ ଘର ଲୋକକୁ ଯାଉଛନ୍ତି ତାଙ୍କ ଜୀବନରେ ସେଇ ଜଣେ ହିଁ ଥାନ୍ତି। ଆଉ ଯେତେବେଳେ ସେ ଲୋକଟି ଆପଣମାନଙ୍କର ଅବହେଳାରୁ ହଜିଯାଆନ୍ତି, ତାଙ୍କ ଲାଇଫରୁ ଚାଲିଯାଆନ୍ତି, ଦୁନିଆରୁ ଚାଲିଯାଆନ୍ତି, ତାପରେ ତାଙ୍କ ଘର ଲୋକଙ୍କୁ ସମ୍ଭାଳିବା ବହୁତ କଷ୍ଟ ହୋଇଯାଏ। ଆପଣଙ୍କର କିଛି ଆଜ୍ଞା ଫରକ ପଡ଼ିବନି, କ'ଣ ପାଇଁ ଆପଣ ଡେଲି ଡେଲି ବହୁତ ଲୋକଙ୍କର ମୃତ୍ୟୁ ଦେଖୁଛନ୍ତି, ବହୁତ ଲୋକଙ୍କୁ ବଞ୍ଚଉଛନ୍ତି, ଆପଣଙ୍କ ଆଖି ଆଗରେ ବହୁତ ଲୋକ ମରିଯାଉଥିବେ, ଆପଣଙ୍କୁ ହୁଏତ କିଛି ଫରକ ଆଜ୍ଞା ପଡ଼ିପାରିବନି। ମାତ୍ର ଯଦି ତାର ଆୟୁଷ ନେଇକି ଯେତିକି ବାଟ ଆସୁଥିବ ସେତିକିରେ ମରିଗଲେ ହେଲେ ଜଣେ ଧୈର୍ଯ୍ୟ ଧରିପାରିବ। ହେଲେ ଆପଣମାନେ ଜାଣି ଶୁଣିକି ଗୋଟେ ଭୁଲ କରିବେ ଆଉ ତାପରେ ଆପଣମାନଙ୍କ ପାଇଁ ଗୋଟେ ଲୋକର, ନିରୀହ ଲୋକର ଜୀବନଟା ଯିବ, ଏଇଟା ବଡ଼ ଖରାପ କଥା ଆଜ୍ଞା। ତାପରେ ବି ଆପଣ କହିବେ ଆମେ କ'ଣ ଜାଣିଶୁଣି କାହାକୁ ମାରିଦେଲୁ, ଆଜ୍ଞା ଜାଣିଶୁଣି ମାରିନାହାନ୍ତି, ତାହେଲେ ମୋର କଥାର ଜବାବ ଦିଅନ୍ତୁ। ଜଣଙ୍କର ଯଦି ଓ ପଜିଟିଭ ବ୍ଲଡ଼ ଥିବ ତାହିଁରେ ମାତ୍ର ଆପଣ ତାକୁ କେମିତି ବି ପଜିଟିଭର ବ୍ଲଡ଼ ଚଢ଼ଉଛନ୍ତି, ଆଉ ତାଙ୍କର ଜଣେ ଯିଏ ଗାର୍ଡିଆନ୍ସ ଯାଇକି ଆପଣଙ୍କୁ ଡାକୁବିଛନ୍ତି ଆପଣ ଦେଖିବାକୁ ବି ଆସୁନାହାନ୍ତି, ଇଏ କୋଉଠିକାର କଥା ଆଜ୍ଞା? ମୁଁ ଏବେ ଯେଉଁ କଥାଟା ଆଜ୍ଞା ଆପଣଙ୍କୁ କହୁଛି, ଏ ଘଟଣାଟା ଘଟିଛି ରାଉରକେଲା ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ, ମାତ୍ର ସେଇଠି ସରୋଜିନୀ ନାମକ ଜଣେ ଝିଅ, ତାଙ୍କୁ ଏକା ରକ୍ତହୀନତା ରୋଗ ହୋଇଥିଲା, ତାଙ୍କୁ ଡାକ୍ତର ଆଜ୍ଞା କହିଲେ ଆଙ୍କ ଦେହରେ ଆଜ୍ଞା ବ୍ଲଡ଼ ଚଢ଼େଇବାକୁ ପଡ଼ିବ, ଘର ଲୋକ କ'ଣ କରିବେ, ନେଇକି ଆସିବେ, ଡାକ୍ତର ଆଜ୍ଞା କହିଛନ୍ତି ବୋଇଲେ ନେଇକି ତ ଆସିବାର ଅଛି। ହେଲେ ହସ୍ପିଟାଲ ନେଇକି ଆସିଲେ ହେଲେ ଡାକ୍ତର ବାବୁ ଦେଖୁଛନ୍ତି, ତାଙ୍କର ଘର ଲୋକ ଆକା କହୁଛନ୍ତି ଆମର ପିଲାର ଓ ପଜିଟିଭ ବ୍ଲଡ଼, ମାତ୍ର ଏମାନେ ବି ପଜିଟିଭ ବ୍ଲଡ଼ ତା ଦେହରେ ଚଢ଼େଇ ସାରିଲେଣି। ହଁ, ତାପରେ ଯେତେବେଳେ ସିଏ ଅଣନିଶ୍ୱାସ ହେଇଯାଉଛି, ତାର ଦେହ ଖରାପ ହେଉଛି, ଯେତେବେଳେ ତାର ପରିସ୍ରାରେ ବ୍ଲଡ଼ ଆସୁଛି, ସେତେବେଳେ ଯାଇକି ତାର ଘର ଝିଅ ଯାଇକି ନର୍ସ ମ୍ୟାଡ଼ାମ୍ଙ୍କୁ ଡାକୁଛନ୍ତି, ଆଉ ନର୍ସ ମ୍ୟାଡ଼ାମ୍ ସେଇ ଚିରାଚରିତ୍ର ପ୍ରଥା, ମୁଁ ପର୍ସନାଲି କହୁଛି ଏଇଟା ଆଜ୍ଞା ମୁଁ ନିଜେ ଭୋଗିଛି, ମାନେ ଚାନ୍ଦିନୀ ନିଜ ଲାଇଫ୍ରେ ଏଇଟା ଭୋଗିଛି। ତମେ ଯଦି ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ କେଉଁ ନର୍ସକୁ ଡାକିଦେବ, ମାତ୍ର ତାଙ୍କର ଇଚ୍ଛା ନଥିବ ବୋଲେ ତାଙ୍କ ସମୟରେ ସେ ଆସିବେ, ତେଣିକି ତମର ପେସେଣ୍ଟ ମରିଯାଉ ରହୁ କିଏ ନାହିଁ, ଏଇଠି କାହାର କଥା ଶୁଣିକି କହୁନି, ଏଇଟା ମୋ ପର୍ସନାଲ ଏକ୍ସପିରିଏନ୍ସରୁ କହୁଛି ଆଜ୍ଞା। ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ ମୁଁ କହୁନି ସମସ୍ତେ ଖରାପ, ହେଲେ କିଛି ଏମିତି ଲୋକ ଅଛନ୍ତି ଯେଉଁମାନେ କି ଏଇଭଳିଆ ଲୋକଙ୍କ ହାବୁଡ଼ରେ ପଡ଼ନ୍ତି, ମୋ ହାବୁଡ଼ରେ ବି ଆଜ୍ଞା ପଡ଼ିଛନ୍ତି, ମୁଁ ବି ଏମିତି ନାହିଁ ନଥିବାର ଅସୁବିଧାର ସମ୍ମୁଖୀନ ହୋଇଛି। ହେଲେ ଏଇ ଭଉଣୀ ଯେତେବେଳେ ଯାଇକି ସେ ନର୍ସ ମ୍ୟାଡ଼ାମ୍ଙ୍କୁ ଆଜ୍ଞା ଡାକିଲେ କି ଆଜ୍ଞା ଆସନ୍ତୁ, ମୋର ଭଉଣୀର ଏତା ହେଇଯାଉଛି, ତାର ଦେହ କ'ଣ ହେଇଯାଉଛି, ତାର ଆଖି ୟେଲୋ ୟେଲୋ ପଡ଼ିଗଲାଣି, ହେଲେ ଆସୁନାହାନ୍ତି ଟିକେ, ଥ ବୋଲେ ଅଧଘଣ୍ଟା ପରେ ଆଇଲେ, ମାତ୍ର ଅଧଘଣ୍ଟା ପରେ, ଯାହାର ଦେହ ଖରାପ ଜୀବନ ଛାଡ଼ିବାକୁ ଜଣେ ଛୋଟ ଛୋଟ ହଉଥିବ, ଓ ଟାଇମ୍ ଦେଖିବ ନର୍ସ ମ୍ୟାଡ଼ାମ୍ ଆସିବେ ମୋତେ ପ୍ରେଜେଣ୍ଟ ପକେଇବେ ତାପରେ ମୋର ଜୀବନଟା ଛାଡ଼ିବ, ଏମିତି ହେଇପାରିବ କିଏ? କ'ଣ କହୁଛନ୍ତି ଆପଣ, ଯଦି ଡ୍ୟୁଟିରେ ଅଛନ୍ତି ଡ୍ୟୁଟି କରିପାରୁନାହାନ୍ତି, ଚାକିରି ଛାଡ଼ି ଘରେ ଯାଉନାହାନ୍ତି ରହିବେ, ଏବେ ସେ ପିଲା ମୂଳରୁ ଜୀବନରୁ ଚାଲିଗଲା, ତାର ଫ୍ୟାମିଲିକୁ ଆପଣ କ'ଣ ଝିଅ ଦେଇପାରିବେ? ଏବେ ତାର ତାଙ୍କର ଭଉଣୀ କ'ଣ କାନ୍ଦି କାନ୍ଦି କହୁଛନ୍ତି ନିଜେ ଶୁଣନ୍ତୁ। ଏଇଠି ଦିଆହେଇଛି ତାଙ୍କୁ ବି ପଜିଟିଭ ଦିଆ ହେଇସାରିଲାଣି, ତାପରେ କେମିତି ହବ, ମାନେ ଅଲଗା ଅଲଗା ବ୍ଲଡ଼ ଦିଆହେଇଛି, ତାପରେ ମୁଁ ସାଙ୍ଗେ ସାଙ୍ଗେ ଗଲି ନର୍ସକୁ କହିଲି ଏଠି ଦିଦି ଥିଲେ କି ଦିଦି ଏଇଟା ତାର ତ ଓ ପଜିଟିଭ, ଏଇଟା ବି ପଜିଟିଭ ଦିଆହେଇଛି, ଏଇଟା କେମିତି ହବ? ତ ଦିଦି କହିଲେ କି ହଉ ଦେଖିବା, କିଛି କଥା ନାହିଁ ଦେଖିବା, ଦେଖିବା ମାନେ କ'ଣ? ତାପରେ ସେ ମାନେ କିଛି ସମୟ ଗଲା ପରେ ତାକୁ ତ ପୁରା ବହୁତ ଝାଳ ନାଳ ହେଇଗଲା, ପୁରା ପୁରା ଦୁର୍ବଳ ହେଇଗଲା, ତାର ଗାଡ଼ୁ ମାନେ ଗୋଡ଼ ହାତ କିଛି ଚାଲିଲାନି, ପୁରା ଆଖି ସବୁ ପୁରା କେମିତି ହେଇଗଲା, ପୁରା ହଳଦିଆ ହଳଦିଆ ହେଇଗଲା। ତାକୁ ପୁଣି ଗଲି ଆଉ କହିଲି କି ସେ ଦିଦି ଏମିତି ଏମିତି ହେଉଛି, ସେ ଟିକେ ଦେଖିଦିଅନ୍ତୁ କ'ଣ ହେଉଛି, ଇଞ୍ଜେକ୍ସନ୍ ଗୋଟେ ଲାଗିବ ନା କ'ଣ, ମାନେ ଆହୁରି ବ୍ଲଡ଼୍ ଦେଲା ପରେ ଆହୁରି ମାନେ ତାର ଗୋଡ଼ ହାତ ପେନ୍ ହେଉଛି, ଏମିତି ସିରିୟସ୍ ଟାଇପ୍ର ହେଇଯାଉଛି। ତ ସେ କହିଲେ କି ହଉ ଦେଖିବା, ଆମର ବି କାମ ଅଛି ଦେଖିବା ଯିବା, ତମେ ଚାଲ ମୁଁ ଯାଉଛି, ଏମିତି କହିକି ମାନେ ଅଧଘଣ୍ଟାରୁ ଏଭବ୍ ଟାଇମ୍ ଲଗେଇଲେ କେହି ଆସିଲେନି। ଆଜ୍ଞା ମୁଁ କହିଥିଲି ନା ଏଇଟା ମୋର ସହିତ ଆଜ୍ଞା ଘଟିଛି, ସେ ଝିଅ କିଛି ମିଛ କହୁନି, ସେଇଟା ଆପଣ ବି ଜାଣିପାରୁଥିବେ, ଗୋଟେ ନିରୀହ ମୁହଁରେ ତା ଭଉଣୀର ଜୀବନ ଚାଲିଯାଇଛି, ସେ କେତେ କଷ୍ଟ ଅଛି ସେଇଟା ଆପଣ ବୁଝିପାରୁଥିବେ। ଆଉ ଏବେ ତାଙ୍କର ବାପା କିସ କହୁଛନ୍ତି ଶୁଣନ୍ତୁ। ସେ ବ୍ଲଡ଼୍ଟା ଦେଲା ବେଲେ ବି ସେ ବ୍ଲଡ଼୍ଟା ଏଣୁ ନେଲା ବେଲେ ସେ କାଣା କେମିତି ଦେଲେ, ଆଉ ସେ ବ୍ଲଡ଼୍ଟା ଆଣିକିରି ଦେଲେ, ବ୍ଲଡ଼୍ଟା ଅଧା ଅଧି ଯେତେବେଳେ ହେଲା ପରିସ୍ରା ଶୋଇଗଲା, ପରିସ୍ରା ଗଲା ବେଲେ ରକ୍ତ ଟିକେ ଗଲା ପରିସ୍ରା, ହେଲେ ଆମେ ସେଇଟା କିଛି ଭାଲୁ ନଥିବ ବୋଲୁ, ଆଉ ସେଠୁ ଫେରେ ସେଠୁ ଆଣିକି ଦେଖିଲୁ ଯେତେବେଳେ ବ୍ଲଡ଼୍ଟା ସରି ଆସୁଥିଲା ସମୟରେ ତାର ଆଉ ଟିକେ ଟିକେ ବ୍ଲିଡ଼ିଂ ହେଲା, ଆଉ ଟିକେ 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 ବ୍ୟସ୍ତ ହେଲା, ଝାଲ ଫୁଟୁଛେ ବୋଲେ ଆମେ ଭାବିଲୁ ବୋଲେ ଯେନ୍ତା ଖାଲି ପେଟେ ଥିଲେ ଲୋକଟା ଖାଇଦେଲେ ଭରପେଟ ଯେମିତି ଝାଲ ବି ବାହାରିଯାଏ,
ସେ ପ୍ରକାର ହେଲେ ହେଉଛେ ଆଉ ଲାଷ୍ଟ ସମୟକେ ସେଟା ସେ ଏଇଟାକେ ସେ ଯେତେବେଳେ ଖୁବ୍ ନିହାତି କମଜୋର ହେଲା ଜୀବନ ଛାଡ଼ିଯିବାରୁ ମନି ଆଗରୁ ଖୁବ୍ ପେନ୍ ହେଲା ବେଲେ ସେ ଅକ୍ସିଜେନ୍ଟା ନେଲେ ଲଗେଇଦେଲେ ଗୋଟେ ପିଲାଟେ ଆଉ ସେଟା ପଲେଇ ଆସିଲେ ସେ ଅକ୍ସିଜେନ୍ଟା ବି ସେ ଥରେ ଏନ୍ତା ରାପି ଦ୍ୱାରା କେମିତି ଲଗା ହାତରେ ଆମେ ବି ଜାଣିନି ସେ ଦିଦିକେ ଡାକିଲା ବେଲେ ବି ସେ ଦିଦି ଆର କେହି ଶୁଣିବାର ନାହିଁ ଆଜ୍ଞା ଏମାନେ ବହୁତ ନିରୀହ ଲୋକ ମୁହଁରୁ ଜଣା ପଡ଼ୁଛନ୍ତି ନହେଲେ ଯଦି ଏଇଟା କେଉଁ କଟକ ଭୁବନେଶ୍ୱରରେ ହେଇଥାନ୍ତା ନା ତାହିଁରେ ସେ ମ୍ୟାଡ଼ାମଙ୍କର କ'ଣ ଅବସ୍ଥା ହେଇଥାନ୍ତା ସେଇଟା ସମସ୍ତେ ଜାଣିଛନ୍ତି ଏବେ ଦେଖନ୍ତୁ ବିକଳ ପଡ଼ିକି ସେ ଖାଲି ଚାହିଁଛନ୍ତି ଆଉ କହୁଛନ୍ତି ମୋର ପିଲାର ଏତା ହେଇଗଲା ହେଲେ ପୁଣି ଆହୁରି ଇଣ୍ଟରେଷ୍ଟିଂ ହେଉଛି ତାର ଅକ୍ସିଜେନ୍ ଟିକେ ଲେବୁଲ କମିଗଲା ବୋଲେ ଏମାନେ କ'ଣ କ'ଣ ବୁଝିଲେ ହେଲେ ଆଣିକି ଅକ୍ସିଜେନ୍ ମୁହଁରେ ଲଗେଇଦେଲେ ହେଲେ ଜଣେ ଛଟପଟ ହେଉଥିବ ହେଲେ ବାହାରି ପଡ଼ିବାଟା ସମସ୍ତେ ଜାଣିଛନ୍ତି ହେଲେ ସିଏ କ'ଣ ମୂର୍ଖ ଲୋକ ସିଏ କ'ଣ ଜାଣିଲେ କେମିତି ନଗଉଛନ୍ତି ସେଇଟା ଗୁଡ଼ା କିଲେ ବୋଲି ଆସୁନାହାନ୍ତି ଏତିକି ତ ଜାଣିବାର ଅଛି ଏକ ତ ବ୍ଲଡ଼ ଚଢ଼େଇଲା ବେଳେ ଜାଣିପାରୁନ କ'ଣ କାହାର ବ୍ଲଡ଼ ଚଢ଼େଇବାର ଅଛି ମାତ୍ର ତାପରେ ଜଣଙ୍କର ଅକ୍ସିଜେନ୍ ସର୍ଟ ହେଉଛି ତାକୁ ଯାଇକି ଅକ୍ସିଜେନ୍ ଲଗଉଛ ଅକ୍ସିଜେନ୍ ବାହାରି ଯାଉଛି ସେଇଟା ପାଇଁ ବି ଡାକିଲେ ତମେ ଜାଣିପାରୁନ କିଏ ଅକ୍ସିଜେନ୍ଟା 2 ସେକେଣ୍ଡରେ ଗୋଟେ ଲୋକର ଜୀବନଟା ଚାଲିଯିବ ଏବେ ଜୀବନଟା ଚାଲିଗଲା ଏବେ କିଏ ତା ପାଇଁ ଦାୟୀ କିଏ ଦାୟୀ ସେଇଟା କିଏ କହିପାରିବେନି କାରଣ ଯାହାର ଯାଇଛି ସେ ଜାଣିଛି ଆଜ୍ଞା ପୋଲିସ ଆଜ୍ଞା ଆସିବେ ତଦନ୍ତ କରିବେ ମିଟିଂ ବସିବ ତାପରେ ହସ୍ପିଟାଲର କର୍ତ୍ତୃପକ୍ଷଙ୍କର କଥା ନିଆଯିବ ତାପରେ ହେଇ ନିଅନ୍ତୁ ସାର କ'ଣ କହିଲେଣି ଶୁଣନ୍ତୁ ସରୋଜିନୀ କାକ ଏକ ପେସେଣ୍ଟ ସିକିଲିଂ କ୍ରାଇସିସରେ ଭର୍ତ୍ତି ହେଇଥିଲା 11:12:55 AM ରାତିରେ ଆଉ ତାଙ୍କର ଅଭିଯୋଗ ଅଛି କି ବ୍ଲଡ଼ରେ ସେ ଡେଥ୍ କରିଯାଇଛି କିନ୍ତୁ ଆମେ ତାର ତଦନ୍ତ କରୁଛୁ ସିକିଲିଂ କ୍ରାଇସିସରେ ଥିଲା ତାର ବ୍ଲଡ଼ ବି ଯାଇଥିଲା ୱାର୍ଡ଼କୁ ଲାଗିଥିଲା ପ୍ରାୟ ସନ୍ଧ୍ୟାକୁ ସେ ଡେଥ୍ କରିଯାଇଛି 9:40 ତେଣୁ 12:55 ଆସିଲା ରାତିରେ 11 ତାରିଖର ଆଉ 11 ତାରିଖ ସନ୍ଧ୍ୟାରେ ଏକା ସେ ଡେଥ୍ କରିଯାଇଛି ତେଣୁ ଆମେ ତଦନ୍ତ ପରିସରଭୁକ୍ତ କରିଛୁ 5 ଜଣିଆ ଟିମ୍ ଆମର ଡାଇରେକ୍ଟର ସୁପରିନଟେଣ୍ଡେଣ୍ଟ ଡେପୁଟି ସୁପରିନଟେଣ୍ଡେଣ୍ଟ ମେଡ଼ିସିନ୍ ସ୍ପେଶାଲିଷ୍ଟ ଆଉ ଜଣେ ସ୍ପେଶାଲିଷ୍ଟଙ୍କୁ ନେଇକରି ଆମେ ତାକୁ ତଦନ୍ତ କରୁଛୁ ତଦନ୍ତରେ ଯାହା ଯିଏ ଦୋଷୀ ସାବ୍ୟସ୍ତ ହେବ ତାର ଡିସିପ୍ଲିନାରୀ ଆକ୍ସନ୍ ତାଙ୍କ ଏଗେନଷ୍ଟରେ ନିଆଯିବ ଗୋଟେ କଥା ଆଜ୍ଞା କହିବି ଆପଣ କ'ଣ ତାଙ୍କ ପିଲାକୁ ଫେରାଇ ପାରିବେ ସେ ମେଡ଼ିସିନ୍ ରିସର୍ଚ୍ଚ କରୁଥିବା ଲୋକ ହେଇଥାନ୍ତୁ ମୁଁ ଏତା ତ ଜାଣିଛି ଯେତେବେଳେ ହସ୍ପିଟାଲ ଉପରକୁ କଥା ଆସିବ ଆପଣ ସମସ୍ତେ ଆଜ୍ଞା ଗୋଟେଜୁଟ ହେଇଯିବେ ଆଉ ଯେଉଁ ଗରିବ ଲୋକ ଯିଏ ପାଟିରୁ କଥା ବାହାରୁନି ତାର ପିଲା ମରିଯାଇଛି ସିଏ ନ୍ୟାୟ କେବେ ପାଇବନି ଏଇଟା ମୁଁ ଜାଣିଛି ଆଶା କରୁଛି ସେମାନଙ୍କୁ ନ୍ୟାୟ ମିଳୁ ଏବେ ସମୟ ଅଛି ଆମ ସେଗୁଡ଼ା ଆଉ ଗୋଟେ ବ୍ରେକ୍ ନେବା ପାଇଁ ଆପଣମାନେ କୁଆଡ଼େ ଜାଣନ୍ତୁନି ମାତ୍ର ମୁଁ ଗଲି ଆଉ ଆଇଲି